ଆଶାସାଥୀ ଆଉ ଆଶାକର୍ମୀମାନେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କ ଦାବି ହେଲା ଯେହେତୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଯେଉଁ ଆଶାସାଥୀ ଆଉ ଆଶାକର୍ମୀମାନେ ଅଛନ୍ତି ସେମାନଙ୍କ ଦରମା 18,000 24,000 କେତୁ, ଏଇଭଳି କିଛି ଦଶ ଦବା ଦାବି ନେଇ ଆଜି ଆଶାକର୍ମୀମାନେ ଜିଲ୍ଲାପାଳଙ୍କ ଆସିଥିଲେ, ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ୍ ଆସିଥିଲା, ମେମୋରାଣ୍ଡମ୍ ପ୍ରଣୟ କରିଥିଲେ। ତ କିଛି ଅଛନ୍ତି ଆଶାକର୍ମୀମାନେ, ତାଙ୍କ ସହିତ କଥା ହେବା। ଆଉ କ'ଣ କହିବେ ମ୍ୟାଡ଼ାମ, କ'ଣ ଆପଣଙ୍କ ଦାବି ରହୁଛି, କ'ଣ ଦାବି ନେଇ ଆସିଥିଲେ, ଆପଣ କ'ଣ କହିବେ? ଆମେ ଆଜି ଆଶାସାଥୀ ଓ ଆଶାକର୍ମୀ ସଂଘ ଗଞ୍ଜାମ ଜିଲ୍ଲା ଆମର ମଜଦୁର ସଂଘକୁ ଆମେ ସମସ୍ତେ ଏକ ହେଇକିରି ଓହ୍ଲାଇଛୁ, ଆଉ ଧାରଣା ଦେଇଛୁ କଲେକ୍ଟର ସାର୍ଙ୍କ ଆଗରେ ଧାରଣା ଦେଉଛୁ। ଆମର ଦାବି ହେଲା ପିଆଇପିରେ ଯେଉଁ 6,000 ଗତ ବର୍ଷରୁ ଯେଉଁ ଆମର କେନ୍ଦ୍ର ସରକାର ଘୋଷଣା କରିଥିଲେ, ତ ସେଇ 6,000କୁ ଆମର ଓଡ଼ିଶା ସରକାର ଠକେଇ କରିକି ଆମକୁ 3,000 ଦେଉଛି। ତା ସହିତ ଆଶାମାନଙ୍କର ଡବଲ ଦରମା କରିଥିଲେ, ପ୍ରୋତ୍ସାହନ ରାଶିକି ଡବଲ କରିଥିଲେ, ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲାଇଛୁ। ତ ଆମ ଟଙ୍କା ଆମକୁ ଦିଆଯାଉନି, ଆମକୁ ବିଭିନ୍ନ ପ୍ରକାର କାମରେ ନିଯୁକ୍ତି କରାଯାଇ ଆମକୁ ଖଟାଯାଉଛି, ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆଗାମୀ ଦିନରେ ଆମେ ଏଇ ଯଦି ଆମର ସମ୍ପୂର୍ଣ୍ଣ ନହେଲା ଆମ ଦାବି, ତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇକି ଆମେ ଅଭିଯୋଗ ରହୁଥିଲା। ପିଏଫ୍ ଟଙ୍କା 6,000 ମିଳୁଥିଲା, ତାକୁ ଠକେଇ କରି 3,000 ଯୋଉ ମିଳୁଛି ବୋଲି ଅଭିଯୋଗ ରହୁଥିଲା, ସେଥିପାଇଁ ତାଙ୍କେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି। ତାଙ୍କ ଦାବିପତ୍ର ଆଶାକର୍ମୀ ବି ମଧ୍ୟ ଅଛନ୍ତି, ଆଶା ସାଥୀ ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ସବୁ ଦାବି ରହୁଛି ଆପଣଙ୍କର, କ'ଣ କହିଲେ ଯାଇଥିଲେ ଜିଲ୍ଲାପାଳ, କ'ଣ କହିବେ? ମୋ ନାଁ ବି ଲଳିତା ଦ୍ୱାରା, ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଶାମାନଙ୍କର ଯେଉଁ 2 ଗୁଣ କହିଥିଲେ, ସେ 2 ଗୁଣ ଆମକୁ କିଛି ଚିଠିପତ୍ର ଆଜି ପର୍ଯ୍ୟନ୍ତ ଆସିନି। ସେଥିପାଇଁ ଯଦି ନ ହେବ, ଆମର ଯେଉଁ ଆମର ଇଏ ବୀମା ପାଇଁ ଯେଉଁ 1,00,000 ହେଇଥିଲା, ସେଇଟା 2,00,000 କହିଛୁ। ଯାତାୟାତ ଖର୍ଚ୍ଚ ଆଶା ଆଉ ଆଶାସାଥୀ ମଧ୍ୟ ଦେଉନାହାନ୍ତି, ସେଇଟା ପାଇଁ ଆମେ ଦାବି ଫର୍ମ ଦେବା ପାଇଁ ଜିଲ୍ଲାପାଳକୁ ଆସିଥିଲୁ, କିନ୍ତୁ ଭେଟିନୁ, ଜିଲ୍ଲାପାଳକୁ ଦିଆ ହେଇନି। ଯଦି ଜିଲ୍ଲାପାଳ ଦେଲା ପରେ ଯଦି ନ ସମାଧାନ ନ କରେ, ତାହେଲେ ଆମେ ଧାରଣା ଦେଇକି ଅନିର୍ଦ୍ଦିଷ୍ଟ କାଳ ଏଠି ଧାରଣାରେ ବସିବୁ, ତାର ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବେ କହିବା ଯେଉଁ ଆଶାକର୍ମୀ ଆଉ ଆଶାସାଥୀମାନେ ଯେଉଁଭଳିଆ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସେବାକୁ ଗ୍ରାମ ଅଞ୍ଚଳରେ ପହଞ୍ଚିଥାନ୍ତି, କାହିଁକିନା ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ବି ପହଞ୍ଚି ପାରିନଥିବେ, ଏଇମାନେ ହିଁ ଯେଉଁ ସାଥୀ ହୋଇ ରୋଗୀଙ୍କର ସାଥୀ ହୋଇ ଯେଉଁ ଶିଶୁମାନଙ୍କର ଯେଉଁ କହିବା ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କ ସାଥିରେ ଆସିଥାନ୍ତି, ଆଉ ସବୁ ସ୍ୱାସ୍ଥ୍ୟ ସେବା ପିନ୍ଧନ୍ତି। ବିଚ୍ଛିନ୍ନ ଅଞ୍ଚଳର କଥା ମଧ୍ୟ ମୁଁ କହିବା, ଏମାନେ ସେଠାରେ ସ୍ୱାସ୍ଥ୍ୟ ସେବା ପିନ୍ଧନ୍ତି, କିନ୍ତୁ ଏମାନଙ୍କ ପ୍ରତି ଯେଉଁ ଅବମାନ କରାଯାଇଛି ସେମାନଙ୍କୁ ନେଇ ଆଜି ଦାୟିତ୍ୱ କରିଥିଲି। ଆହୁରି ମଧ୍ୟ ଅଛନ୍ତି ମହିଳାମାନେ, ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ଆପଣଙ୍କର ଦାବି ରହୁଛି, କ'ଣ ଆପଣମାନେ ଦେଖିବା ଯଦି ଆପଣଙ୍କର ବିଗତ ଦିନରେ ମଧ୍ୟ ସରକାର ଆପଣଙ୍କର ଯାହାକି ଦରମାରେ ମଧ୍ୟ କିଛିଟା ବଢ଼େଇଥିଲେ, ତ ତାହାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି ନା କ'ଣ କହିବେ? ନାଇଁ, ଆମେ ତ ସନ୍ତୁଷ୍ଟ ନାହୁଁ, ସନ୍ତୁଷ୍ଟ ନାହିଁ ବୋଲି ତ ଆମେ ସମସ୍ତଙ୍କୁ ଆଜି ଧରି ଆଜି କଲେକ୍ଟର ସାର୍ଙ୍କ ସାମ୍ନାରେ ଆସିକିରି ରାଲି କରୁଛୁ। ତ ଆମର MD ମହାଶୟ ଆମକୁ ଯେଉଁ କହିଥିଲେ, ତୁମେ ଯେତିକି କାମ କର ତୁମେ ସେ ଅନୁସାରେ ପଇସା ପାଇବ, ତ ଆମର PIP 6,000 କେନ୍ଦ୍ର ସରକାର ଦେଇଛନ୍ତି, ବଟ୍ ସେ ଆମକୁ ଦେଉନାହାନ୍ତି କାହିଁକି, ନ ଦେଇ ଆମକୁ 3,000 ଆଶାମାନଙ୍କର 3,000 କଲେ, ତା ପରବର୍ତ୍ତୀ 3,500 କଲେ, ଆମକୁ 3,000 ଦେଲେ, ଆମକୁ ଭଲ କାମ କରୁଛୁ ବୋଲି ଆମକୁ ସେ ଆଶାସାଥୀ ରୂପେ ଚୟନ କଲେ, ବଟ୍ ଆମକୁ ସେ 3,500 ସେମାନଙ୍କୁ ଦେଲେ 3,500, ଆମେ ସେମାନଙ୍କୁ ସୁପରଭିଜନ କରିକି ଆମକୁ ଦେଲେ 3,000। ଏଇଟା କେଉଁ ସମ୍ବିଧାନରେ MDଙ୍କର ଲେଖା ହେଇଛି? ତେଣୁକରି ଆମର ଯଦି ସେ କିଛି ନ ଶୁଣିବେ, ତ ଆମେ ରାଜରାସ୍ତାକୁ ନିଶ୍ଚୟ। କ'ଣ କହିବେ ମ୍ୟାଡ଼ାମ, କ'ଣ ଆଗାମୀ ଦିନରେ ଦାବି ଯଦି ଆପଣଙ୍କର ପୂରଣ ନ ହୋଇଛି, ସରକାର ଆପଣଙ୍କ କଥା ନ ପୂରଣ, ତାହେଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି? ଆମ ନାଁ ଉର୍ମିଳା ପ୍ରଧାନ, କୁଲସା ବ୍ଲକ। ଯଦି ଆଗାମୀ ଦିନରେ ଯଦି ଆମମାନଙ୍କୁ ଯଦି କିଛିଟା ଆମର ପାରିଶ୍ରମିକ ମୂଲ୍ୟ ନ ବଢ଼ାନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇ ଆସିକିରି ଆମେ ଆନ୍ଦୋଳନ କରିବୁ ବୋଲି। ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେ ଏତେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆପଣମାନେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଥିଲେ, ଆଉ ଆଶାକର୍ମୀମାନେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କିଛି ଆଉ ଆଶାକର୍ମୀ ଅଛନ୍ତି, ତାଙ୍କ କଥା କ'ଣ କହିବେ ମ୍ୟାଡ଼ାମ, କ'ଣ ଆପଣଙ୍କ ଦାବି ରହୁଛି, କ'ଣ ସବୁ ଅଭିଯୋଗ ଆପଣ ନେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳ? ଆମର ଦାବି ହେଲା, ଆମେ 2018 ଅକ୍ଟୋବରଠୁ ଆମେ ଆଶା ସେତୁରୁ ଅଲଗା ହେଇଛୁ, ଯେଉଁ ଦିନଠୁ ଅଲଗା ହେଇଛୁ ଆମକୁ 3,000 ଟଙ୍କା ଦିଆଯାଇଛି। ତା ପୂର୍ବରୁ ସରକାର, କେନ୍ଦ୍ର ସରକାର ଆମ ଘୋଷଣା କରିଥିଲେ ଆମର 6,000 ଟଙ୍କା, କିନ୍ତୁ ରାଜ୍ୟ ସରକାର ଆମକୁ ଏ ପର୍ଯ୍ୟନ୍ତ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ତାର କାରଣ ଆମେ ବି ଜାଣିନୁ, ଆମେ ବାରମ୍ବାର MDଙ୍କୁ ଅଭିଯୋଗ କଲା ସତ୍ତ୍ୱେ ସେ ଆମର କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଯଦି ଆମର 6,000 ଟଙ୍କା ନ ଦିଆଯିବ, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲାଇବୁ, ଆଉ ଏ ସରକାରଙ୍କୁ ଦେଖେଇଦେବୁ ଆମେ ବି କିଛି କମ୍ ନୁହଁ। ଆଉ ଆଶାକର୍ମୀମାନଙ୍କର ଯେଉଁ ଦାବି ରହିଛି ଯେ ସେମାନଙ୍କର 2 ଗୁଣା ହେଉ, ଆଜି ପର୍ଯ୍ୟନ୍ତ ସେମାନଙ୍କର ହୋଇନି, ଖାଲି ପାଟିରେ କହିଥିଲେ ଚଳିବ ନାହିଁ, ଏହାକୁ କାମରେ କରି ସରକାର ଦେଖନ୍ତୁ, ନହେଲେ ଆଗାମୀ ଦିନରେ ଆଶା ଆଉ ଆଶା ସାଥୀ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନ ଜାରି ରଖିବୁ।
निश्चित भाव कहते कि जो पार्टी में कहीदेले हमने काम कर देखा पड़ा जेहतु जो आशाकर्मी मैंने आशाजी दीदी मानते हैं कहीं ग्रामांचल में स्वास्थ्य सेवा पहुंचे कहीं तीन हजार दरमार चलवा के कष्टर होता है ताक नजा कहीं आजिकल जो पर रेट कथ कह कि घर चल कथ कह विभिन्न प्रकार जो समस्या रोज आशा दीदी मान कहीं महिला हेल्ले भी घर जो प्रतिपोषण कर बाधा अभियान रहा है केन्द्र सरकार जो फंड दौर छः हजार ताक रखी जो पीए मध्यम तीन हजार टाँग दरम दौरान तो तीन हजार मध्य चलवा कष्टर से आज से गंजाम जिलापा कार्यालय आसाला निज दायपत्र कि सरकार कथ के शुणा देखा बाकी रहा गंजाम जिला छतरपुर क्या पर्सन सत्यों सहित विश्व प्रधान भाग्य प्रमाणी।